चालीची आवरी जगाड़ा। हेलो फ्रेंड्स, हाय हाय मलरे, गुड मॉर्निंग। मैंने चलन तो पखाड़ा खाइबे। पखाड़ा आज हम सकाळ ताकर जाइसले बंदे सकाळ हमर केमता केमता पाग देखाउने साग भजा खास आ फरमाइस रही छी। साग भजा ताने खाइला सुखा खाइबो न ना एला सुखा भजा आलू बैगन बड़ी साग भजा अंडा आमलेट आलू भर्ता पखाड़ा कसा ए मोर कौन एत देच भाई लुणा ने भाई लुणा ना को भी बाटो नहीं सही नहीं सही भी नहीं नहीं दबा कर मुंह तो चक्का पके को ढेपा सब पड़े हां तो ए मोर स्पेशल ब्रेकफास्ट है जी हमरो एडा से ब्रेकफास्ट की लंच हर भी देबे हां एडा ले ब्रेकफास्ट और हम मैडम आइले से ठीक कथा कर पकी छु आज कुगुरो तमन टीवी बंद करना आउडे साउंड गमे दियो रामायण देखियो सुखा खाई रामायण देखु रे सुखा खाई रामायण देखु छी मेरी तात करू छु बाबू भाई कौन कहे ये मोर अधिका थी बोली कंसा बदला दे भात दे दीजिए बाबू भाई लोभ हो सब आइटम देखिकी रसुण पियाज गोलाउन भात अलणा मुझे शाग भजा सुखुआ भजा बर्षा दीदी कहे आलू भर्ता अंडा आमलेट मुझे करनी खाली खाइबी ये भी अरे पानी जो बस सरी गला जानछु मु बसी थुले उठिला पानी जाई 15 20 मिनट परे कोन करी आउ टिके जल्दी भाट मामा भाई दी घंटा कन बसिला मो टारगेट थला तू आसलाड़ बारी बेली आस पेली ने कोन करी तो सुखुआ हम ओडिया पखाड़ा सुखुआ भजा को साग भजा बड़े हमर सुखुआ बेसर दिया हे आज प्लेन भजा है सेटा बेसी बड़ा ल किए झोल कर शिलाई मुझे आग टे खाइदे कोड़ा खाइबी हडो ना ओ तो हाथ रे किन पाइबो भूल के ऐसे भाई कौन खाऊ छु तू कोड़ा खाऊ छु कोड़ा रसुन की चुपी कर भाई सुखा फोन धर सुटिंग कर दे तम तम राम गुंडा गुंडा आइटम आइटम सब मैंने कौटा मैंने खराब लगुच बोली कहीहब ना आज तू मैडम तू तो आईला पर जमी गला था आज हमरा बुधवार आज हमरा बुधवार पूरा स्पेशल आ गेला
ବ୍ଲଡ୍ ଦେଇକିରି ଭାଇ ଭଉଣୀ ଆମେ ପଖାଳ ଦେବୁ ପୁଣି ରିଫିଲ୍ କରିବେ ବ୍ଲଡ୍ କୁ ସେଥିପାଇଁ ଅଣ୍ଡା ଶାଗ ଆଳୁ ଖୋର୍ଦ୍ଧା ଶୁଖୁଆ ଖାଉନି ଆମ ଶୁଖୁଆ କେହି ବେଶୀ ଖାଆନ୍ତିନି ଶୁଖୁଆ ଏତିକି ଟିକେ ଟିକେ ଶୁଖୁଆ ବେଶୀ ଖାଏ ମସଲା ବର୍ଷା ଆଉ ବାବୁ ଖଣ୍ଡ ଖଣ୍ଡ ଶୁଖୁଆ ଦେବି ଦେବି ଏବେ ମୁଁ ଟିକେ ଶୁଖୁଆ ଖାଇଲି ଶାଗ ଶାଗ ଚଡ଼ଚଡ଼ି କଲି ମାନେ ଅଳ୍ପ ଟିକେ ଶାଗ ଥିଲା ଜଣଙ୍କର ଶାଗ ଆମର ସରିଯାଉଛି ଶାଗ ପାଇଁ କରିଗଲେ ବୋଝ ଘରେ ଶାଗ ହେଲେ ସେ ଖାଉଛି ପୁରା 75% ଆଉ ବାକି ତକ ଆମର ମୁଁ ନା ତୋରାଣୀ ଚୁପୁଡ଼ି ଖାଏ ତୁ ଏମିତି ସବୁ ଖାଉ ଏମିତି କ'ଣ ମଜା ଲାଗେ ଲୋକ କହନ୍ତି କ'ଣ ଏମିତି ମଜା ଲାଗେ ସେମିତି କିଛି ମଜା ନୁହଁ ଆର କ'ଣ ପାଟକୁ ଯିବା ହେଲେ ହେଲେ ଗିଳିଆ ଜାଣିଛି ଭାଇ ଭାଇ କେତେ ବ୍ଲଡ୍ ଦେଲ ସେ ହାତରୁ ବ୍ଲଡ୍ ଦେଇଦେଲ ଏ ହାତରୁ ବ୍ଲଡ୍ ଦେଇଦେଲ ଏତିକି ବ୍ଲଡ୍ ଦେଇଥା କି ମନ ଦୁଃଖ ଭାଇଟା ଆମର ଏମିତି ମିଠା ଫିଠା ଖାଉଛି ଯେ ଆମେ ଟିକେ ତାର ଟେଷ୍ଟ କରିଦେଲୁ ବ୍ଲଡ୍ ସୁଗାର କାରଣ ବାପାଙ୍କର ଯେହେତୁ ଅଛି କାଳେ କ'ଣ ସୁଗାର ଫୁଗାର ଥିବ ଅମୁଆ ଖାଉଛି ନା ଖାଇବାରେ କିଛି ବାଡ଼ବତା ନାହିଁ କିଛି ବାଡ଼ବତା ନାହିଁ ଆ ଭାଇର ତ ଆଇଟମ ଗୁଡା ହେଲେ କୋଉଥିରେ ହାତ ବାଜେ ଜଣା ପଡ଼ୁନି ଦେଖନ୍ତୁ କେମିତି ମାଡ଼ଳ ଛଡ଼ା ଛଡ଼ି କଣ କଣ ଏତେ ଶାଗ ଖାଉଛେ ଭଗବାନ ଅଳି ହେଇଗଲା ଅଳି ହେଇଗଲା ଡି ଇଏ ଜଣେ ଖାଇ ଚାଲିଛି ଆର ଶୁଖୁଆ ଦେଖନ୍ତି କେମିତି ଖାଇ ଚାଲିଛି ଏଇ ଶୁଖୁଆ ବେଶୀ ଖାଏ ଏ ଟୋକା ଏ ଟୋକା ଶୁଖୁଆ ବେଶୀ ଖାଏ ଶୁଖୁଆ ଯେତିକି ଆଇଥିଲା ବର୍ଷା ଆଉ ବାବୁ ଏଇ ଦୁଇ ଜଣ ଚଲେଇଛନ୍ତି କଣ୍ଟା ଫୁଟି ଗଲାରୁ ମତେ ଦଉଛୁ
ଏତିକି ମାତ୍ର ହେଲେ ଭାଇ ଶୁଖୁଆ ଥୁଆ ହେଇଛି ଆହୁରି ଭାଇ ଲୋ ଭାତ କମ୍ ଖାଅ ଆଇଟମ୍ ବହୁତ ବହୁତ ଖାଅ ଆମର କଣ ଦରକାର ଏଠି ବନ୍ଦ କରିଦିଅ ବାବା ପଖାଳ ଖାଉ ଖାଉ ସମସ୍ତ ନିଦ ଆଇଲା ହଉ ଶୋଇପଡ ଚାଲ ଶୋଇପଡ଼ିଆ ଚାଲ ଏସି ଲଗେଇଦେ ଶୋଇପଡ଼ିଆ ପ୍ରବଳ ଗରମ ପଡୁଛି ଶୁଖୁଆ ଖାଇକି କଣ୍ଟା ପକେଇଦେଲେ ବର୍ଷା ନାନୀ ଆମ ଆଗ ପଛ ସମସ୍ତଙ୍କ ଘରୁ ଯା ଭାତ ଏଇଟା ମାଗି ନେଇ ବର୍ଷା ତୋର ହେଇନଥିବ ବର୍ଷା ତୋର ଅଣ୍ଟିଲା ନା ନା ଯାତ୍ରା ପ୍ରଚାର ହେଲା ତ ଫ୍ରେଣ୍ଡସ୍ ଆମର ପଖାଳ ଆଇଟମ୍ ପଖାଳ କେମିତି ଲାଗିଲା ସକାଳୁ ସକାଳୁ ସିଓର କହିବେ କମେଣ୍ଟ ବକ୍ସରେ ଆଇଟମ୍ ସବୁ ଆପଣଙ୍କର ପସନ୍ଦ ହେଲା କି ନାହିଁ ଚିଙ୍ଗୁଡ଼ି ବି ଲାଷ୍ଟରେ ଆସିଗଲା ଜଣେ ଏଇଠି ବିଲେଇ ବିଲେଇ ମ୍ୟାଉ ମ୍ୟାଉ ହଉଛି ସେ ବଢିର କିଛି ଟେଷ୍ଟ ନାହିଁ ଚିଙ୍ଗୁଡ଼ି ଅଣ୍ଡା ଶାଗ ଚଡ଼ଚଡ଼ି କୋଉଟା କାହାର ଆଳୁ ଆଳୁ ଭର୍ତ୍ତା କାହାର କୋଉଟା ବେଶୀ ଫେଭରେଟ୍ ସେଇଟା କହିବି ତୋରାଣି ଭାବୁଛି ବେଶୀ ଭୋଟ କହିଲୁ ବା ଶୁଖୁଆ ଖାଇବୁ ଶୁଖୁଆ ଆଉ ଶାଗ ଭଜା ପ୍ରପର ଆମ ଆଳୁ ଭର୍ତ୍ତା ଖାଅ କେତେବେଳେ ପଖାଳ ସବୁ ସରିଗଲା ଜାଣି ହେଲାନି କିଛି ଆଳୁ ତୋରାଣି ପିଇବୁ ଚାଲନ୍ତୁ ସଫା ବାଟିଆ କଂସା ଉଠିବା ଟାଇମ୍ ଏରାଟା ଆଣ୍ଠେଇ ପେଟେଇ ପୋଛା ହବ ପୁରା ବେକ ଯାକେ ପୁରା ଫୁଲ ଆଜିର ବ୍ରେକଫାଷ୍ଟ ଥିଲା ମାନେ ସବୁଠୁ ସ୍ପେଶାଲ ବର୍ଷା ବାପା ଶାଗ ଭଜା କରିବାକୁ ମନା କରୁଥିଲ ତମର ଆଇଁଷ ବାଳି ଖରାପବେଳେ ପୁଣି ଖାଇବ ଶାଗ ଜଣେ ରାମାୟଣ ପିଇଗଲା ଶୁଖୁଆ ଖାଇକିରି ଚିଙ୍ଗୁଡ଼ି ଶୁଖୁଆ ଖାଇକିରି ଚାଲ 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 ଚାଲ।